ଇଡି ଏବଂ ସିବିଆଇକୁ ବିଜେପି ସରକାର କେନ୍ଦ୍ରରେ ଗୋଟେ ତାଙ୍କର ପୋଷା ଶୁଆ ଭାବରେ ବ୍ୟବହାର କରୁଛନ୍ତି, ଏଇଟା ଆମେ ସମସ୍ତେ ଜାଣିଛୁ। ଇଡି ଆଉ ଗୋଟେ ସ୍ୱାଧୀନ ସଂସ୍ଥା ହେଇକି ନାହିଁ, ସିଏ ସରକାରଙ୍କୁ, ସିଏ ଯିଏ ବି ସରକାରରେ ଆସିଲା, ଏଠି ବିଜେପି ସରକାର ଆସିଲା ପରେ ସେମାନେ ପୁଣି ଥରେ ତାକୁ ବ୍ୟବହାର କରିବାକୁ ଚେଷ୍ଟା କରୁଛନ୍ତି। ପୂର୍ବ ସରକାରଙ୍କର କୌଣସି କାର୍ଯ୍ୟକ୍ରମ ସେମିତି ନାହିଁ ଯାହାକୁ ଇଡି, ପୂର୍ବରୁ ତ କେନ୍ଦ୍ରର ସରକାର ଥିଲା, ଇଡି ସିବିଆଇକୁ ଲଗେଇଥିଲେ, ଚେଷ୍ଟା କରିଥିଲେ, କିନ୍ତୁ ସେମିତି କିଛି ସେମାନେ ପାଇଲେ ନାହିଁ। ବର୍ତ୍ତମାନ ଇଏ ଗୋଟେ ଭେଳିକି ହବ, କିଛି ପୁରୁଣା ଫାଇଲ୍ ଖୋଲାଯିବ, ଆମେ ତାକୁ ସ୍ୱାଗତ କରୁଛୁ। ଯଦି ତାଙ୍କର ସତ୍ସାହସ ଅଛି ଇଡି ଜରିଆରେ, ତାହେଲେ ତାକୁ ନିରପେକ୍ଷ ଭାବରେ ତଦନ୍ତ କରନ୍ତୁ, ହାତ ବାରିସି ନ ସାଜନ୍ତୁ।